ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଉଛନ୍ତି, ତାଙ୍କ ଗୋଡ଼ରେ ବେଡ଼ି ପକାଇ ଯେଭଳି ନିର୍ମମ ବ୍ୟବହାର ତାଙ୍କୁ କରାଯାଇଛି ଏବଂ ଯେଉଁ ଅକଥନ ନିର୍ଯାତନା ତାଙ୍କୁ ଦିଆଯାଇଛି, ତାକୁ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନେ ତାକୁ ନିନ୍ଦା କରୁଛନ୍ତି ଏବଂ ଆମେ ମଧ୍ୟ ଚାହୁଁଛୁ ଯିଏ ଏଭଳି କାର୍ଯ୍ୟ କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ କହିବା ଯେ ଅନେକ ସ୍ଥାନରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ କୌଣସି ପ୍ରକାର ସରକାର ସାମ୍ବାଦିକମାନଙ୍କ ପାଇଁ କୌଣସି ବିଶେଷ ଭାବରେ ଆଇନ ଆଣୁନାହାନ୍ତି, ଯାହାଫଳରେ ଲୋକମାନଙ୍କ ବା ସାମ୍ବାଦିକମାନେ ଖବର ପ୍ରସାରଣ କରୁଛନ୍ତି, ଲୋକମାନଙ୍କ କାମ କରୁଛନ୍ତି, ଲୋକମାନଙ୍କ ସେବାରେ ରହୁଛନ୍ତି, କିନ୍ତୁ ସେମାନଙ୍କ ସୁରକ୍ଷା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦିଆଯାଉନାହିଁ। ତେଣୁ ମୁଁ ଗୋଟେ ନିଶ୍ଚିନ୍ତ ଭାବରେ ନିବେଦନ କରିବି ସରକାରଙ୍କ ନିକଟରେ, ଯେହେତୁ ଆମେ ଆସି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ ଏବଂ ଜଣାଉଛୁ ଯେ ତୁରନ୍ତ ଯେଉଁମାନେ ଦୋଷକାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯେଉଁ ସାମ୍ବାଦିକ ଯିଏ ଖବର ପ୍ରସାରଣ କରିବାକୁ ଯାଇଥିଲେ ତାଙ୍କ ବିରୋଧରେ ଯେଉଁ ମକଦ୍ଦମାଗୁଡ଼ିକ କରାଯାଇଛି ଏବଂ ତାଙ୍କୁ ଯେଉଁଭଳି ନିର୍ଯାତନା ଦିଆଯାଇଛି, କହିବାକୁ ଗଲେ ସମଗ୍ର ସାମ୍ବାଦିକ ଜାତିକୁ ନିର୍ଯାତନା ଦିଆଗଲା, ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସାମ୍ବାଦିକ କବିତା ପ୍ରଧାନ, କେନ୍ଦ୍ରାପଡ଼ା। କ'ଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ? ଆମେ ଆଜି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ଏକାଠି ହୋଇଛୁ, ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମର ଯେଉଁ ବାଲେଶ୍ୱର ନୀଳଗିରିର ଯେଉଁ କନକ ସାମ୍ବାଦିକ ଭାଇ ଆମର ଥିଲେ, ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଯେଉଁ ନୀଳଗିରି IIC ତାଙ୍କୁ ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିକିରି ମେଡ଼ିକାଲରେ ତାଙ୍କୁ ଏତେ ଟର୍ଚର୍ କରିଛନ୍ତି ଯାହାକି ସେ ତାଙ୍କ ଦେହ ଖରାପ ହେବା ଫଳରେ ଯାଇକିରି ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି। ତାଙ୍କ ଗୋଡ଼ରେ ମାନେ ଶିକୁଳି ବାନ୍ଧିକି ବେଡ଼ି ପକାଇକି ରଖିଛନ୍ତି, ଯେମିତି ଗୋଟେ ଦେଶଦ୍ରୋହୀ କି ଗୋଟେ ଆତଙ୍କବାଦୀ ଭଳିଆ, କିନ୍ତୁ ଗଣତନ୍ତ୍ର ଉପରେ ବହୁତ କିଛି ତାଙ୍କର କଠୋର ନିନ୍ଦନୀୟ ବ୍ୟବହାର ଦେଖାଯାଉଛି। ଆମର ସମସ୍ତଙ୍କର ଦାବି ଗୋଟେ କଥା କହିବା କଥା ଯେ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଆଇନ ସୁରକ୍ଷା ଆଇନ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଅଫିସରମାନେ ପୋଲିସ ଅଫିସରମାନେ ଏଭଳି ବର୍ବରତା ଦେଖାଉଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେଉଁ ସାମ୍ବାଦିକଟିଏ ସାଧାରଣ ଲୋକମାନଙ୍କ ପାଇଁ ଦିନରାତି 24 ଘଣ୍ଟାକୁ 1 କରି ଲୋକମାନଙ୍କ ସେବା କରୁଛି, ସେହି ସାମ୍ବାଦିକ ଭାଇ ଭଉଣୀମାନଙ୍କ ଉପରେ ଯଦି ଏଇଭଳି ଅତ୍ୟାଚାର କରାଯାଏ ତାହେଲେ ଆମେ କହିବୁ କାହାକୁ? ଅତି ଦୁଃଖଦ ନିନ୍ଦନୀୟ କଥା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ପୋଲିସ ଅଫିସର ମ୍ୟାଡ଼ାମ ଆମର IIC ଏଭଳି କାମ କରିଛନ୍ତି ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।